ଦୁବାଇର ଏହି ସପିଂ ମଲ୍ରେ ନାହିଁ କାଉଣ୍ଟର, କ୍ୟାସିୟର ନଥିବାରୁ ବିଭିନ୍ନ ଉପାୟରେ ହୁଏ ପେମେଣ୍ଟ। ସପିଂ ପରେ ଆପେ ଆପେ ଫୋନକୁ ଆସେ ମେସେଜ। ସାଧାରଣତଃ ଆମେ ଯେକୌଣସି ଷ୍ଟୋରକୁ ଯାଉ ସେଠାରେ ଜିନିଷ କିଣିବା ପରେ କ୍ୟାସ୍ କାଉଣ୍ଟର ବା ସାଧାରଣ କାଉଣ୍ଟରକୁ ଯିବାକୁ ପଡ଼େ। ସେଠାରେ ଆମ ସାମଗ୍ରୀ ପ୍ୟାକ୍ ହେବା ପରେ ଆମେ ସେଠି ପଇସା ଦେଇ ନିଜ ଜିନିଷ ଆଣିଥାଉ। ତେବେ ବର୍ତ୍ତମାନ UPI ପେମେଣ୍ଟ ଆସିବା ପରେ ମଧ୍ୟ ଆମେ ଅନଲାଇନ୍ ପେମେଣ୍ଟ କରିଥାଉ, କିନ୍ତୁ ପେମେଣ୍ଟ ପାଇଁ ଆମକୁ ସେହି ଦୋକାନର କାଉଣ୍ଟରକୁ ଯିବାକୁ ପଡ଼େ। ବର୍ତ୍ତମାନ ଏମିତି ଏକ ମଲ୍ ଦେଖିବାକୁ ମିଳିଛି ଯେଉଁଠି ସପିଂ ପରେ ପେମେଣ୍ଟ ପାଇଁ କାଉଣ୍ଟର ନାହିଁ କିମ୍ବା ଦୋକାନରେ କୌଣସି କ୍ୟାସିୟର ନାହାନ୍ତି। ଦୋକାନକୁ ଆସିବା ପରେ ଆପଣ ହିଁ ଗ୍ରାହକ ଓ ଆପଣ ହିଁ କ୍ୟାସିୟର ହେବେ। ତେବେ ଦୁବାଇରେ ଏଭଳି ଏକ ମଲ୍ ଦେଖିବାକୁ ମିଳିଛି। ଦୁବାଇ ସହର ଗ୍ଲାମର ପାଇଁ ସାରା ବିଶ୍ୱରେ ଜଣାଶୁଣା। ଧନୀମାନଙ୍କର ଏହି ସହରରେ ଏକ ସ୍ୱୟଂଚାଳିତ କ୍ୟାସିୟର କମ୍ ଷ୍ଟୋର ରହିଛି ଯେଉଁଥିରେ କୌଣସି କ୍ୟାସିୟର ନାହାନ୍ତି। ଯଦି ଆମେ ସାମଗ୍ରୀ କିଣିବାକୁ ଚାହୁଁ ତେବେ ଆମେ ନିକଟସ୍ଥ ଖାଦ୍ୟ ଦୋକାନ କିମ୍ବା ବଜାରକୁ ଯାଇ ସେଗୁଡ଼ିକ କିଣିବା ପରେ କାଉଣ୍ଟରରେ ପଇସା ପେମେଣ୍ଟ କରିଥାଉ। ତଥାପି ଧନୀ ଲୋକମାନେ ସପିଂ ଷ୍ଟୋର ଏବଂ ମଲ୍ ଇତ୍ୟାଦିରୁ ସେମାନଙ୍କର ସପିଂ କରନ୍ତି। ଯଦି ଆପଣ ମଧ୍ୟ ଏକ ମଲ୍ କିମ୍ବା ସପିଂ ଷ୍ଟୋରକୁ ଯାଇଛନ୍ତି ତେବେ ଆପଣ ନିଶ୍ଚୟ ଦେଖିଥିବେ ଯେ ସାମଗ୍ରୀ କିଣିବା ପରେ ଆପଣଙ୍କୁ ସାମଗ୍ରୀଗୁଡ଼ିକୁ କ୍ୟାସ୍ କାଉଣ୍ଟର କିମ୍ବା ବିଲ୍ କାଉଣ୍ଟରକୁ ନେବାକୁ ପଡ଼ିଥାଏ। ସେଠାରେ ଥିବା କ୍ୟାସିୟର ଆପଣଙ୍କ ସାମଗ୍ରୀ ପାଇଁ ବିଲ୍ ତିଆରି କରନ୍ତି ଏବଂ ଆପଣଙ୍କ ଠାରୁ ଟଙ୍କା ନେଇଥାନ୍ତି। କିନ୍ତୁ ଦୁବାଇରେ ଏକ ଷ୍ଟୋର ଅଛି ଯେଉଁଠାରେ କ୍ୟାସିୟର ନାହାନ୍ତି, ଅର୍ଥାତ୍ ଟଙ୍କା ନେବାକୁ କେହି ନାହାନ୍ତି। ତେବେ ସାମଗ୍ରୀ ପାଇଁ ଏଠାରେ ଟଙ୍କା କିପରି ଦିଆଯାଏ? 2018ରେ ଖୋଲାଯାଇଥିବା ଆମାଜନର ସଫଳ ମାନବ ବିହୀନ ଖାଦ୍ୟ ଦୋକାନ ପରି ଦୁବାଇର କାର୍ଫୋର ମିନି ନାମକ ଏହି ସପିଂ ଷ୍ଟୋର ଖୋଲାଯାଇଥିଲା, ଯାହାକି ସାଧାରଣ ଦୋକାନ ପରି ଦେଖାଯାଏ, କିନ୍ତୁ ଏହି ସପିଂ ସେଣ୍ଟର ବହୁତ ସ୍ୱତନ୍ତ୍ର ଓ ଅତ୍ୟାଧୁନିକ ଅଟେ। ଏହି ଷ୍ଟୋରରୁ ସପିଂ କରିବାକୁ ହେଲେ ଗ୍ରାହକଙ୍କ ନିକଟରେ ଷ୍ଟୋରର ସ୍ମାର୍ଟଫୋନ୍ ଆପ୍ ରହିବା ଆବଶ୍ୟକ। ଏହି ଆପ୍ ଷ୍ଟୋରକୁ ଏଣ୍ଟ୍ରି ଦେଇଥାଏ, ଏହାପରେ ଗ୍ରାହକ ଯେତିକି ଚାହିଁବେ ସପିଂ କରିପାରିବେ। ଏହି ସପିଂ ମଲ୍ର ଛାତ ଉପରୁ ପ୍ରାୟ 100ଟି ଛୋଟ ଏବଂ ଉଚ୍ଚ ରିଜୋଲ୍ୟୁସନ୍ର CCTV କ୍ୟାମେରା ଏବଂ ସେନ୍ସର ଲଗାଯାଇଛି, ଯାହା ଗ୍ରାହକଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଗ୍ରାହକ ଦୋକାନ ଭିତରକୁ ଯିବାର 5 ମିନିଟ୍ ପରେ ସେମାନେ ନିଜ ବ୍ୟାଗ୍ରେ ଯାହା ରଖିଛନ୍ତି ତାହାର ରସିଦ ସେମାନଙ୍କ ଫୋନ୍ରେ ପପ୍ ହୋଇଯାଏ। ସପିଂ ସମାପ୍ତ ହେବା ପରେ କେବଳ ଫୋନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଏଭଳି ମଲ୍ ହେବା ଦ୍ୱାରା ମ୍ୟାନ୍ ପାୱାରର ଭଲ ୟୁଟିଲାଇଜ୍ ସହ ଡିଜିଟାଲ୍ ବ୍ୟବସ୍ଥାରେ ସାମଗ୍ରୀ କିଣିବା ସହଜ ହୁଏ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।